ମାନେ ଚାଲନ୍ତୁ ଆଉ ଗୋଟେ ଏକ ପ୍ରେସ୍ ଭିଡିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ କହିବେ ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ତ ଭୁବନେଶ୍ୱର ଆମେ ଆକ୍ଚୁଆଲି ପହଞ୍ଚୁ ପହଞ୍ଚୁ କେତେଟା ହେଲା ବାବୁ? ଦୁଇଟା କୋଡ଼ିଏ ତିନିଟା ବାଜିଲାଣି ଆଉ ତିନିଟା ଆଉ ଦୁଇଟା ବୋଲି କହୁଛ। ତ ତାହେଲେ ଆମେ ଆକ୍ଚୁଆଲି ବହୁତ ଦିନ ପରେ ଥାର୍ରେ ଆଉ ଥରେ ବସିଲୁ। ନାନୁ ତ ଦୁଇ ମାସ ପରେ ଗାଡ଼ି ଚାଲିଲୁ ନା ଦୁଇ ମାସ ମୋର ସିଟ୍ ବେଲ୍ଟ କାହିଁ ଚାଲ ଚାଲ ଆମ ବେଲ୍ଟଟା ଟିକେ ଲଗେଇଦେବା ହେଲା ଟିକେ ରୁହ। ବହୁତ ଦିନ ପରେ ଥାର ବାବୁ ଚଲଉଛନ୍ତି ତମକୁ କେମିତି ଲାଗୁଛି ଟିକେ କହିଦିଅ। ପୁରା ଲାଗିଲା ପୁରା ଚିଙ୍ଗ ଚିଙ୍ଗ ଚାଲ କଣ ନା ଗାଡି ବି ଆମେ ବି ଯାଇକି ସେପଟେ ରହିଗଲୁ କେତେ ତିନି ଚାରି ଦିନ ହେଲା ରହି ଯାଇଥିଲୁ। ତ ହାୱା ଗୁଡାକ ଟିକେ ଚେକ୍ ଚାକ୍ କରିଦବା ସେଥିପାଇଁ ବୋଲି ବାହାରିଲୁ ହେଲା। ଆସିଲା ବେଳକୁ ଦିଟା ହାୱା ଯାକ କମ କମ ଥିଲା ଆଗରୁ ବି ତ କମ କମ ରହିଯାଉଥିଲା ସେଥିପାଇଁ ବୋଲି ଆଉ କେତେ ଦିନ ହେଲା ଷ୍ଟପ୍ ହେଇକି ରହିଗଲା। ପଞ୍ଚର ପଞ୍ଚର ଥିବ କଣ କି ଆମେ ତ ଆମେ ଏଇ ଡାକରେ ପେଟ୍ରୋଲ ପମ୍ପରୁ ଲେଫ୍ଟ ସାଇଡ୍ ଯିବା। ଟାଇମ୍ କେତେଟା ବାଜିଲା କାଇଁ ଏଇଟା ଦେଖୁନୁ ଲ ଦେଖେଇଲାଣି ଦେଖ ଲ ଲ ଲ ଲ ପଞ୍ଚର ପକେଇଦେବା କହୁଛ କି ନା ଦେଖିଦେ କାଲି ପମ୍ପ ମାରିକି ପଳେଇ ଆସିବା। ଏବେ କରେଣ୍ଟ ଆସିଲା ବୋଧେ ଗାଡି ନେଇ ଆସିଲା ଏଇଠିକୁ ଆସିବା ତାଙ୍କେ କୁଲି ନାହାନ୍ତି ଆଉ ଏ ଆଗରେ ମାରିଦେବା ଚାଲ ଚେଞ୍ଜ ଅଛି ନା ଦଶ ଟଙ୍କା ହେଲେ ଏ ଚିହ୍ନା ପିଲା ଗୁଡାକ ତ ସବୁ ଗ୍ୟାରେଜ ପିଲା ଗୁଡାକ ବି ହେଲା ତ ସାଙ୍ଗମାନେ ଚାଲନ୍ତୁ ଆଉ ମୁଁ ତମକୁ ଆଉ କଣ କହିବି। ତାରରେ ବସିଲା ପରେ ତାରରେ ତ ମୁଁ ସବୁଦିନ ଚଲଉଥିଲି କିନ୍ତୁ ଆଜି ମୁଁ ବସୁଛି ବହୁତ ବଢିଆ ଲାଗୁଛି ଆଉ ଆମ ଛୋଟ ମାଲିକ ଚଲଉଛନ୍ତି କେମିତି ଲାଗୁଛି ନା ଷ୍ଟିରିଂ ଟାଣ ଲାଗୁଛି ନା ବଡ ଗାଡି ଫର୍ଚୁନର ଚଲେଇ ଚଲେଇ ଅଭ୍ୟାସ ହେଇଯାଇଛି ନା ସେଟା ପାଇଁ ବୋଲି ସେମିତି ଲାଗୁଛି ଏମିତି ଏମିତି ଡାଉନ ଆମ ଫର୍ଚୁନର ଏମିତି ହେଇକି ଥିଲା ଏମିତି ଗାଡି ଗୋଟା ସେଦିନ ଡୁଳି ଯାଇଥିଲା ବାବୁ କହିଲେ କି ବାବା କାଶୀନଗର ପାଖ ପାଖରେ ଗୋଟେ ଗାଡି ଏମିତି ଭାରତ ବେଞ୍ଚ ବୋଲ୍ଟ ହେଇଯାଇଥିଲା ଆମ ଆମ ବାଲିକା ନଉଥିଲା। ଏଇଟି ଦେଖ ଏଇଟା ଯୋଉ ଏମିତି ଯାଇକି ଯୋଉ ଲେଫ୍ଟ ରାଇଟ୍ରେ ଅଛି ବାବା ଦୋକାନ ସେଇଠି କିଏ ନଥିଲେ ହେଲେ ଆମେ ଆମେ ମାରିକି ପଳେଇଯିବା ନାପ ସାଡ଼େ ଯାଇକି ଆଇବା ରେମ୍ପ ଆଡ଼େ ଯାଇକି ଆସିବା କି ଆଉ ତମେ ହାଫ୍ ପ୍ୟାଣ୍ଟ ପିନ୍ଧ ଆଉ ମୁଁ ଦେଖିଛି ମୁଁ ବି ଫୁଲ୍ ପ୍ୟାଣ୍ଟ ପିନ୍ଧିଛି କି ଆଉ କୋଉଠି ଯିବା ହେଲେ ଏ ଗାଡ଼ିରେ ବସିଲେ ନା ମାନେ ଏତେ ଚେଚୁଛୁ ଯେ ମୋ ପେଟ ଯାକ ଗଲି ଯାଉଛି ସେ ଫର୍ଚୁନର ହେଲେ ଟିକେ ହେଲେ ଭଲ ଭଲ ନଥିବ ଲାଇଟ୍ ଗୁଡାକ ସବୁଆଡେ ଜଳୁଛି ନା ଠିକ୍ ଠାକ୍ ରେ ଆମ ଜଳୁଛି ତ ହଁ ଜଳୁଛି ଜଳୁଛି କି ଯେତେ ଲଗେଇଦେଲ ଏଟା ସେ କ୍ୟୁଟ୍ ଗେଲି ଯାକ ଶୁଣିବା ବଢିଆ ଲାଗୁଛି ଆସିଲା ରେ ଆସିଲା ମତେ ବି ତ ଦେଲେ ହେଲେ ଆକ୍ଚୁଆଲି ଆମେ ଫର୍ଚୁନର ବଢିଆ ବାଜୁଛି କେତେ ହେଲା ତାପରେ ଇନୋଭାରେ ମୁଁ ରାତିରେ ଶୁଣି ଶୁଣି ଆସିଲି ଇନୋଭାରେ ବେକାରେ କେତେ ବଢିଆ ଲାଗିଲା ଟିକେ ଲିଚ ଲାଗିଲା ନାହିଁ ସେ ଯେମିତିକି ସେ ଡାବା ସାଉଣ୍ଡ ଆସିବ ନାହିଁ ସେମିତି ଆସିଲା
ସାଙ୍ଗମାନେ ଚାଲନ୍ତୁ ଆମର ବେଶୀ ଦୂର ବି ନାହିଁ ଆଉ ବ୍ରିଜ ପାଖକୁ ଯିବା ସେଇଠୁ ତଳକୁ ଯିବା ନାହିଁ ବୋଲି କହୁଛନ୍ତି ଆମ ଛୋଟ ମାଲିକ ହେଲା ଉପରୁ ଯାଇକି ହିଁ ଦେଖିଦେବା ରେମ୍ପରେ କେତେ ଗାଡ଼ି ଲାଗିଛି କ'ଣ ଲାଗିଛି ତାହେଲେ ଆମେ ସେଇଠି ଗଲା ପରେ କଥା ହେବା ନା ନା ମୋ ସ୍କର୍ପିଓ କୁଆଡ଼େ ମୋ ସ୍କର୍ପିଓ ତ ପୁରା ବଙ୍ଗା ଦୁଦୁଡ଼ା ହେଇଯାଇଛି ହେଲା ମୁଁ ଯେମିତି ପୁରୁଣା ସ୍କର୍ପିଓ ଗୁଡ ମୁଁ ଚଲାଉଥିଲି ନା ସାରାଙ୍କର ଯୋଉ ଜେଇ ସାରାଙ୍କର ସାର୍ ଆଙ୍କେ କଣ କରୁଛନ୍ତି ନା ତାଙ୍କେ ପୁଣି ନିଜେ ଚଲେଇଲେ ହେଲା ତାପରେ ତାଙ୍କର ତାଙ୍କେ ପଲ୍ଟି କରିଦେଲେ ପୁଣି ଗାଡି ନା କଣ ଭାବିଲି ସାର୍ ଆଙ୍କୁ କେମିତି କିଛି ବାଜିନି ମୁଁ ଡରି ଯାଇଥିଲି ସାର୍ ଆଙ୍କୁ କଣ ବି ବେଶୀ କିଛି ବାଜିଥିବ ନା ବୋଲି ଏପଟେ ଲେଫ୍ଟ ସାଇଡ୍ରେ ସେ ବନେଟ୍ ବନେଟ୍ ଗୁଡା ସବୁ ହେଡ୍ ରହିବା ନା ଗାଡି ଲାଗିନି ଲାଗିନି ଗାଡି କିଛି ଯିବା କି ହେଲେ କାହିଁ ଗାଡ଼ିଠୁ ବୁଲେଇ ଦେବା ଚାଲ ସେଇ ଆଗକୁ ଗେଟ୍ରୁ ଫୁଲେଇ ପଳେଇ ଆସିବା ତେଲ ଅଛି ନା ଫୁଲ ଆମେ ସେଦିନ ଫୁଲ କରିକି ଆସିଛୁ ହେଲା ବାବା ସାଥିରେ ମୁଁ ତମକୁ ଆଉ ଗୋଟେ କଥା କହିବାର ଭୁଲି ଯାଇଥିଲି ଏପର୍ଯ୍ୟନ୍ତ ତମକୁ ନାହିଁ ଆମ ଫ୍ୟାମିଲି ମେମ୍ବରମାନଙ୍କୁ ଯିଏ କେବେ ନୂଆରୁ ଦେଖୁଛନ୍ତି ଭିଡ଼ିଓ ଭିଡ଼ିଓଟି ସବସ୍କ୍ରାଇବ୍ କରିଛ କି ନାହିଁ ଯିଏ ଯିଏ କରୁନ ଜଲ୍ଦି ଜଲ୍ଦି କରିଦିଅ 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 ଜଲ୍ଦି କରିଦିଅ ଏଇଟା ହେଉଛି ଆମର ବିକ୍ରମପୁର ଚକ ତାହା ପାଖରେ ରହିଲା ଆମର ଭାରତ ପେଟ୍ରୋଲ ପମ୍ପ ତା ପାଖରେ ରହିଛି ଆମର ଏଇଟା ନାଇଡ଼ୁ ଗୁରୁ ଗ୍ୟାରେଜ ଗାଡ଼ି ଗ୍ୟାରେଜଟା ହେଲା ତାପରେ ଏଇଠୁ ମୁଁ କହିଦେଉଛି ହେଲା ଏଇଠୁ ଲେଫ୍ଟରୁ ଯିବ ବାତିଲି ଆନ୍ଧ୍ରା ଆଉ ସେଠୁ ଯିବ ଗୁମୁଡ଼ା ସେପଟରୁ ସେମିତି ଏପଟରୁ ବ୍ରହ୍ମପୁର ଗୁଡ଼ାରୀ ପୁଡ଼ାରୀ ଆଉ ଯଦି ସେଠରୁ ସିଆଡ଼େ ସିଧା ଯଦି ଯିବ ରାୟଗଡ଼ା ଏବେ ଆମେ ପୁଣି ଆଉ ଥରେ ଏମିତି ବୁଲିବା ଆଉ ଆମେ ଗୁଣପୁର ବ୍ୟାକ୍ ହେଇଯିବା ହେଲା ନା ଡାଉଟ୍ କ୍ଲିୟର ହେଲା ତ ଯଦି କ୍ଲିୟର ହେଇନି କହିଲେ କମେଣ୍ଟ କରି ଜଣେଇ ଦିଅନ୍ତୁ ମୁଁ ଆଉ ଥରେ ଏଠି ଆସିକି ଭଲରେ ତମକୁ ବୁଝେଇଦେବି ନେକ୍ସଟ ବ୍ଲଗ୍ରେ ଆଣି ଫାଷ୍ଟ ଗାଡ଼ି ହଁ ଆଉ ଏଇଟା ଆମର ମାଲିକାଙ୍କର ଫାଷ୍ଟ ଆମ୍ବାସଡ଼ା ଗାଡ଼ି ନା କ'ଣ ଯେ ସେ ମାଲିକ କୋଉଠୁ ଜାଣିଛ ନା ଏଠି କୋଉଠି ସିରିଜୁଳି ନା କୋଉଠି ଅନର କି କାଇଁ ଅନର ମାତ୍ର ଚେଞ୍ଜ ହେଇନି ଭଳିଆ ଲାଗୁଛି ଫାଷ୍ଟ ଅନର ନା ସେକେଣ୍ଡ ଅନର ବେଳେ ଦେଖଉଛି ଗାଡ଼ି ନମ୍ବର ମନେ ଅଛି ନା ହଉ ଇଏ କରିବା ସିନା ସର୍ଚ୍ଚ କରିବା ଟ୍ରାକ୍ଟର ଗୁଡା ତ କେମିତି ଆସୁଛି ସବୁ ଆମ ବାଲି ରେମ୍ପରୁ ହିଁ ହେଲା ଥଣ୍ଡା ଥଣ୍ଡା ଲାଗୁଛି ଇଆଡ଼େ ଆପ୍ ପ୍ୟାଣ୍ଟ ପିନ୍ଧିଛୁ ନା ମୁଁ ତ ଆପ୍ ପ୍ୟାଣ୍ଟ ପିନ୍ଧିଛି ଆମ ଛୋଟ ମାଲିକ ବି ସିଏ ବି ଆପ୍ ପ୍ୟାଣ୍ଟ ପିନ୍ଧିଛି ଥଣ୍ଡା ଲାଗୁଛି ପୁରା ଥଣ୍ଡା ଥଣ୍ଡା ହେଇକି ଅଛି ସେଭେନ୍ ଟୁ ସେଭେନ୍ ଟୁ ଏଇଟା ବି ଗୁଣପୁରରେ ବୁଲି ଥାଉଛି ବେଶୀ ଗାଡି ନିଗାର ନିରପେଡ଼ର ହଁ ହଁ ଆନାରେ କଥା ହଉଥିଲେ ନା ଭୁବନେଶ୍ୱର ଆପାର୍ଟମେଣ୍ଟ ଗୋଟେ ଅଛି ନୟାପଲ୍ଲୀ ପାଖରେ ନା ବାବୁ ଦେଖ ସବୁ କଲେଜ ପିଲା ଯାକ ସବୁ ବାୟା ଗାଡି ଟିକେ ବାହାରିଲେ ବାୟା ହଁ ବାବୁ ଆଉ ଟିକେ ଆମ ଗାଡି ତ ଏବେ ଗ୍ୟାରେଜରୁ ବାହାରିଲା କିନ୍ତୁ ଧୂଳି ଧୂଳି ହେଇକି ଅଛି ଦେଖ ଆଉ ଟିକେ ପୁରା ଚିକ୍ ଚାକ୍ ହେଇଯିବ ଯଦି କହିଲେ ଦେଖିବ କାଲି ମୁଣ୍ଡଟା ଏମିତି ବୁଲେଇ ବୁଲେଇ ହଉ ନାହିଁ କାହିଁ ଏ ପିଲାମାନେ ଦେଖନ୍ତି ଅନୁଛନ୍ତି ଦେଖ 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 ଦେଖିଲ ନା କାଲି ଗାଡି ଭାଇ ଆଉ ଗାଡି ବେଶୀ ଚେଚୁଛି ପୁଣି
pump salah se garage rakre kore jai mariba 1000 km mulai babu nah ame kete tore etre borompur jaitilo sikamar exam dila au kude jaicho au kud nai 43 kete tome rokla kete dila 42 kete dila 500 tale borompur jiba asiba 500 hitibo bolo jiba asiba 500 saya borompur mane borompur nai saya borompur se bitru ku jaitilo आउ गोपालपुर जीवा बोल प्लान थिला न गोपालपुर जायतला के जाय जाय तो ए पुडी ओळदिया पोलो नाना की नाना कोन जाय गछ नै से पितृ जायतलो सिकर कॉलेज से एग्जाम सेंटर से पुडा कोन गीत जाक आछे एते पूर्ण गीत जाक केमते नियाळी चना जाक आछे तमरो नियाळी चना की चना जाक आछे Pom pae agore chalo se ju combo dekha jauchi bike bhi gota achi seidi jani pehchani lagti lagti thodi anjaan paiyo ke sher se aayi hai khud paiyo ki rani se agore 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 Light gula gaya gara eh prokar lagi sih. Aro bisa ucapin tuh ucapin apa bu? Cello, guru guzi pak. Nanu aja kono kono jalan kono aja side jadi kita coba lah. Ya kan bang, ini rokya Hello, hi. Si asli tadi action tak kemtu aku dekio, hela. Tau, asli apa dekio?